नमस्कार प्रयास न्यूज को स्वागत करुछि मु रोजालिन। आमरा प्रयास आपणक निकटरे सत्य खबर सठिक टाइम रे पहुंचाइबा। तेबे संपूर्ण खबर देखिबा पूर्वरु चालंत देखिनेबा प्रथमे आजिर हेडलाइंस। पुणि चर्चा रे स्वर्गद्वार, मानव सेवा ही माधव सेवा, आलिरु स्वतंत्र रिपोर्ट। पुरी रे साही साही बोली थर्मल स्क्रीनिंग, पुरी रे कड़ाकड़ी हेला मार्क चेकिंग। डिहेलेंस ब्रॉड टू बाली उत्कल बसपन पुरी स्कूल। वर्तमान खबर संपूर्ण रे। स्वर्ग द्वार मोर शेष ठिकणा, पुरी स्वर्गद्वार शवदाह सह जीवन जीविका पाई जोड़ी हो रही व्यक्ति माने एबे चिंतारे। कोविड कटकणा जोगु पुरी जिला बाहर शवकु शवदाह पाई बारण करिछि जिला प्रशासन, फलरे नाही नथिबा हैरान हेउछन्ती शवदाह करुथिबा व्यक्ति, पुजारी तथा उठा दोकानी माने। निज परिवार पोषण पाई स्वर्गद्वार थिला एकमात्र माध्यम। कोरोना भूताणु शेषरे शवदाह उपरे मध्य पकाइछि प्रभाव। एही संदर्भ रे आजिर विशेष खबर एबे पूरी चर्चा रे पूरी स्वर्गद्वार। स्वर्गद्वार मोर शेष ठिकणा, कालिया करुणा शेष पाउणा। एबे पुणि चर्चा रे पुरी स्वर्गद्वार, केतेबेले जमी हड़प कु नै तो आउ केतेबेले हरिश्चंद्र योजना पई चर्चा रे थाए स्वर्गद्वार। एबे पेट पाटणा कु नै चर्चा रे स्वर्गद्वार। शवदाह जोगु 30 रो अधिक परिवार निजर भरण पोषण करुथले। एबे आशा आशंका रे पुजारी ओ शवदाह करुथबा व्यक्ति विशेष माने। कोरोना कटकणा जोगु स्वर्गद्वार रे शवदाह संख्या संपूर्ण ह्रास। केमिति बंचिबे स्वर्गद्वार उपरे निर्भर करुथिबा परिवार, एमानंकु सरकारी साहाय्य जोगाइ देबे कि सरकार? ये हुछि पुरी स्वर्गद्वार रो दृश्य। एठि जेमति केही नाहंती, सबुआडे खां खां दिन थिला। एटी शह शह संख्यारे शवदाह करा जाउथला, तेबे वर्तमान रो चित्र संपूर्ण अलगा। शव पुराळींक ठारु आरंभ करी छोटिया व्यवसायींक मुहरु हस हजि जाइछि। सरकारी कटकणा जोगु जिला बाहरु कौनसी शव पुरी स्वर्गद्वार कु आसु नाही। पुरी स्वर्गद्वार कु निजर बेउसा करथिबा व्यक्ति माने एबे हताश होई पडिछन्ती। आई आमर हूँ टिकी नायक बर्तमान जो प्रभाव रोच नाश आस सरकार जिलापाल आम जो पजिशन नहीं बर्तमान आरी के एंट्री हो ना आमर जहाँ पूरी रोचा से जोटा हूँ सरकार गोटे भल पजिशन नहीं कौन करें कि चलवा प्रक्रिया आमको दरकार निहां तो ये बर्तमान चली पार ना बेपार तो आज्ञा किसी ना जो आगे हूँ मार्च पूर्व लकडाउन पूर्व 60-70 केस लगुला लकडाउन सटडाउन आरंभ हो 20-22-15 एमती जहाँ होता है ए गोटाए दुटा भी होनी दीदी है सरकार सरकार पदक्षेप नहीं भल पदक्षेप नहीं द्वारा आम चलू कमी से बाबद किसी कौन करते आम खुशी हूँ ए भाया परिस्थित आम आज पर्यटन देखी नु बर्तमान कोविड 19 जो महामारी रोग चारे प्रकोप देखिए तादेह सरकार बाध्य बंद करवाक बाहर सब आसापेगा बर्तमान तीन दिन आने जहाँ जमी आगू कि 8-10 खंडे आसते एवं तीन दिन आने किसी आसुना नहीं तो प्रथम तो आग जीवन तापर जीविका जीवन रही जीविका बचे। अंपटे स्वर्गद्वार को नहीं आरंभ हो राजनीति सर्वदलीय बैठक डाकी पूरी जिलापाल एभली निष्पत्ति नहीं सुधा बीजेपी वरिष्ठ नेता पृथ्वीराज हरिचंदन यह विरोध कर किंतु स्थानीय बीजेपी नेता माने एभली निष्पत्ति को स्वागत करिछंती। जनजीवन पई एभली निष्पत्तिर आवश्यकता अछि बोली साधारण रे चर्चा हेउछि। नाही केही विरोध करना छी मुड आज बीजेपी देखंतु ऑफिस मो प्रोफाइल आपण देखि नेबे मु सकाळ गुटे फेसबुक रे 10 धाडी रे गुटे लेखा लेखि छी जे
ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବକୁ ମନା କରିବା ଯଥାର୍ଥ, ଏଇଟା ହଉଛି ମୋର ସ୍ପଷ୍ଟ ମତ, ମୋର ବ୍ୟକ୍ତିଗତ। ମୁଁ ବିଜେପି ତ ଅଛି, କ'ଣ ବିଜେପି ତ କହିଲି କି ବିଜେପିର ମୁଁ ମୁଖପାତ୍ର ନ ହୋଇପାରେ, କିନ୍ତୁ ଆମେ ଫିଲ୍ କରୁ ଏଇଟା ପୁରା ଫୁଲ୍ ଜଷ୍ଟିଫାଏଡ୍। ଏଥିରେ ରାଜନୀତି ଧର୍ମନୀତି କିଛି ଯାଏସ ନାହିଁ। ପୁରୀ ସାରା ଯଦି ଶ୍ରୀମନ୍ଦିର ବନ୍ଦ ହେଇପାରିଲା, ଯଦି ଗଞ୍ଜାମ ଜିଲ୍ଲା ଲୋକଙ୍କୁ ଭୁବନେଶ୍ୱର ମନା ହେଇପାରିଲା, ତାହେଲେ ସ୍ୱର୍ଗଦ୍ୱାରକୁ ମନା ହେବାର କିଛି ଅଯୋଗ୍ୟ ନାହିଁ ବୋଲି ମୋର ମତ। ନାଇଁ ବିରୋଧ କେହି କରୁନାହାନ୍ତି। ଗୋଟେ କାଲି ଏଟା କହିବା ଉଚିତ ନାହିଁ, ଜଣେ ପୃଥିବୀରାଜ ଅର୍ଚ୍ଚନ୍ଦନ ଗୋଟେ ଷ୍ଟେଟମେଣ୍ଟ ତାଙ୍କର ଥିଲା କହୁଥିଲେ, ଗୋଟେ ବୁଝିଲେ ପୃଥିବୀରାଜ ଅର୍ଚ୍ଚନ୍ଦନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଭୁବନେଶ୍ୱର ଯେହେତୁ ବସିଛନ୍ତି, ତାଙ୍କର ଅନ୍ୟ ଜିଲ୍ଲାକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଫେସବୁକ୍ରେ ତାକୁ ପୋଷ୍ଟ କରିଥିଲେ, ମୁଁ ବି ତାକୁ ବିରୋଧ କରୁଛି। କ'ଣ ସେ କହିଥିଲେ ପୃଥିବୀରାଜ ଅର୍ଚ୍ଚନ୍ଦନ? ପୃଥିବୀରାଜ ଅର୍ଚ୍ଚନ୍ଦନ ନୁହଁ, ଆପଣ ଦିଲୀପ ମଲ୍ଲିକ, ଦିଲୀପ ମଲ୍ଲିକଙ୍କର ଗୋଟେ ପୋଷ୍ଟ କରିଛନ୍ତି, ସେ ଯେଉଁ ନ୍ୟୁଜ୍ ବାହାରିଥିଲା ଗୋଟାକରେ, ଯେ ଏଇଟା ହିନ୍ଦୁମାନଙ୍କର ଏଇଟା କ'ଣ ସେଣ୍ଟିମେଣ୍ଟ, ଆମକୁ ତୁମକୁ ଧାର୍ମିକ, ତେଣୁ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସର ପ୍ରଶ୍ନ, ତେଣୁ ଆକୁ ସବୁଦଳ ସମସ୍ତଙ୍କ ପାଇଁ ଖୋଲା ରହିବା ଉଚିତ। ସେ ଜାଣିନଥିଲେ ଯେ ଏଠି ସର୍ବଦଳୀୟ ବୈଠକ ହୋଇଥିଲା, ମୁଁ ତାକୁ ଲେଖି ପଠେଇଦେଲି, ମୁଁ ଏଇଟା ସର୍ବଦଳୀୟ ବୈଠକରେ ମୁଁ ସେ ସର୍ବଦଳୀୟ ବୈଠକରେ ମୁଁ ନଥିଲି, MLA ଥିଲେ, ଆଉ ଆମର କିଛି ଲୋକ ଥିଲେ, ସେ ଅଲଗା କଥା, କିନ୍ତୁ ସର୍ବଦଳୀୟ ବୈଠକରେ ସ୍ଥିର ହୋଇଛି। କଲେକ୍ଟର ମନୁମନ କରିଦେଇନାହାନ୍ତି, ଆଉ କଲେକ୍ଟର ମନୁମନ କରିଥିଲେ ମଧ୍ୟ କଲେକ୍ଟରଙ୍କର ଯେଉଁ ମୁଁ ଲେଖିଛି, ଆମର ଯେଉଁ ଫଣିରେ ଅନ୍ୟାୟ ଏମିତି କଲେ, ସେଟାକୁ ଆମେ ବିରୋଧ କରୁଛୁ। କିନ୍ତୁ ଏଇଟା ଯେଉଁଟା ମୋ ବ୍ୟକ୍ତିଗତ ମତ ହେଉଛି, ଆମ ଲୋକାଲ ମତ ହେଉଛି ଯେ ଆମେ ଏଇଟାକୁ ଯଥାର୍ଥ ପୁରୀ ପୁରୀ ପାଇଁ ତଥା ସ୍ୱର୍ଗଦ୍ୱାର ପାଇଁ ଏଭଳି କଟକଣା ସ୍ୱାଗତ ଯୋଗ୍ୟ, ହେଲେ ଗରିବ ଲୋକଙ୍କ ପାଇଁ ଏହା ଏବେ ବୋଝ ଉପରେ ଲଳିତା ବିଡ଼ା। ପୁରୀ ପୌରସଂସ୍ଥା ତରଫରୁ ଏମାନଙ୍କୁ କିଛି ସାହାଯ୍ୟ କରାଗଲେ ଏମାନେ ଉପକୃତ ହୋଇପାରନ୍ତି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରେସ୍ ଟିଭି। ହରେକୃଷ୍ଣ ନାୟକ, ବୟସ 72 ବର୍ଷ, ଯେଉଁ ବୟସରେ ଶାରୀରିକ ଭାବେ ବିଶ୍ରାମ ନେବାର କଥା, ଆଜି ସେହି ବୟସରେ ତାଙ୍କ ଉପରେ ବୋଝ ପାଲଟିଛନ୍ତି ତାଙ୍କର ଦୁଇ ମାନସିକ ବିକୃତ ପୁଅ ଓ ପତ୍ନୀ। ଆଜିକୁ ପ୍ରାୟ 12 ବର୍ଷ ହେବ ହରେକୃଷ୍ଣଙ୍କର ଦୁଇ ପୁଅଙ୍କର ମାନସିକ ବିକୃତି ଘଟି ଘରେ ଥିବାବେଳେ ସେମାନଙ୍କର ଏଭଳି ଅବସ୍ଥା ଯୋଗୁଁ ତାଙ୍କ ପତ୍ନୀ ମଧ୍ୟ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସେମାନଙ୍କ ଚିକିତ୍ସା ନିମନ୍ତେ ହରେକୃଷ୍ଣଙ୍କ ନିକଟରେ ଅର୍ଥ ବାଧିଛି ସାଧକ। ଆଳି ବ୍ଲକ ଅନ୍ତର୍ଗତ ଡିମିରିପାଳ ଗ୍ରାମରେ ରୁହନ୍ତି 72 ବର୍ଷୀୟ ହରେକୃଷ୍ଣ ଓ ତାଙ୍କ ପରିବାର। ପରିବାର କହିଲେ ସେ ନିଜେ, ତାଙ୍କ ପତ୍ନୀ ସୁଷମା, ପୁଅ ହିରଣ୍ୟ ଓ ରାଜେଶ। ହରେକୃଷ୍ଣଙ୍କର ଏହି ଛୋଟିଆ ପରିବାର ବେଶ ହସଖୁସିରେ ଚାଲିଥିଲା। ହଠାତ୍ ତାଙ୍କ ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଆସିଲା। ତାଙ୍କ ଦୁଇ ପୁଅ ହିରଣ୍ୟ ଓ ରାଜେଶ ବିଦେଶରେ କାମ କରି ଯାହା ଟଙ୍କା ପଇସା ପଠାଉଥିଲେ ସେଥିରେ ବେଶ ଖୁସିରେ ଥିଲା ତାଙ୍କ ପରିବାର। ପ୍ରାୟ 12 ବର୍ଷ ପୂର୍ବେ ହଠାତ୍ ବଡ଼ ପୁଅ ହିରଣ୍ୟ ଗାଁକୁ ଫେରି ଆସିଥିଲା। ଗାଁକୁ ଆସିବା ପରେ ତାର ମାନସିକ ବିକୃତି ଘଟିଥିବା ଦେଖିବାକୁ ମିଳିଥିଲା। ବଡ଼ ପୁଅ ଚିନ୍ତାରେ ଥିବାବେଳେ ସାନ ପୁଅ ରାଜେଶ ମଧ୍ୟ ମାନସିକ ବିକୃତି ଭାବେ ଆସି ଗ୍ରାମରେ ପହଞ୍ଚିଲା। ଏମାନଙ୍କ ଅବସ୍ଥା ଦେଖି ମା ସୁଷମା ମଧ୍ୟ ଧୀରେ ଧୀରେ ମାନସିକ ଭାରସାମ୍ୟ ହରାଇ ବସିଲେ। ଏମାନଙ୍କ ଚିକିତ୍ସା ନିମନ୍ତେ ହରେକୃଷ୍ଣଙ୍କ ନିକଟରେ ଅର୍ଥ ନଥିବାରୁ ସେମାନଙ୍କ ଚିକିତ୍ସା କରାଇ ପାରିନଥିଲେ। ଦୁଇ ଓଳି ଖାଇବା ପାଖରେ ନଥିବା ବେଳେ ଔଷଧ ପାଇଁ ପଇସା ବା ଆଣିବେ କେଉଁଠୁ? ସେମାନଙ୍କ ମୁହଁରେ ଦାନାଗଣ୍ଡେ ଦେବା ପାଇଁ ବୃଦ୍ଧ ବୟସରେ ମଜୁରୀ ଲାଗୁଛନ୍ତି ହରେକୃଷ୍ଣ। ସମସ୍ୟା ହେଇଛି, 10-12 ବର୍ଷ ହେଲା ମୋ ପୁଅ ଦୁଇଟା ପାଗଳା ହେଇକି ଆସିକି ପଢ଼ିଥାନ୍ତି, ଚାକିରି କରୁଥିଲେ। କେଉଁଠି ଚାକିରି କରିଥିଲେ? ବେଙ୍ଗଲୋର। କ'ଣ କେମିତି ହେଲା କହୁନାହାନ୍ତି? କାମ କରୁ କରୁ କ'ଣ ତାଙ୍କର ଅସୁବିଧା ହେଲା, ସେ ଆସିକି ଘରେ ଛଡ଼େଇ ଦେଇଥିଲି ଗାଡ଼ି ଖାଲି। ଟ୍ରିଟମେଣ୍ଟ କରୁଛନ୍ତି? ନା, ମୁଁ ଟ୍ରିଟମେଣ୍ଟ ଜମା କରିନି ଆଜ୍ଞା। ଆଉ ସେମାନେ ଆଉ ତାଙ୍କ ଶରୀରରେ ଆଉ କୌଣସି ବସ୍ତ୍ର ନାହିଁ, ଉଲଗ୍ନ ଅବସ୍ଥାରେ ମାନେ ବସୁଛନ୍ତି, ଗାଁ ଦାଣ୍ଡରେ ବି ବୁଲୁଛନ୍ତି, ଆଉ ଖାଇବା ପିଇବାକୁ ବହୁତ ଅସୁବିଧା। ମାଆ ତା'ର ମୂଲ ଲାଗେ, ବିରି ମୁଗ ଏସବୁ ଓପାଡ଼ିକି ଆଣେ, ଆଉ ବାପା ତା'ର ବାହାରେ ରୋଷେଇବାସ କରିକି ଦୁଇ ପଇସା ଆଣେ ଘର ଚଳାଇବା ପାଇଁ, ଆଉ ସେଇ ପଇସାରେ ପିଲାମାନଙ୍କୁ ସେ ଖାଇବାକୁ ଦିଅନ୍ତି। ସରକାରଙ୍କ ତରଫରୁ ତାଙ୍କୁ ରାସନ କାର୍ଡ଼ ଦୁଇଟା ଗୋଟେ ପାଇଛନ୍ତି, ସେଇ କାର୍ଡ଼ ଯେତିକି ଚାଉଳ ମିଳେ ସେ ଚଳିଯାଆନ୍ତି, ଯେଉଁ ଦୋକାନ ସଉଦା ପନିପରିବା ସେ ମୂଲ ଲାଗନ୍ତି,
ସେଇ ପଇସାରେ ଦୋକାନ ଖର୍ଚ୍ଚଟା ଉଠାନ୍ତି। ସେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସରକାରଙ୍କୁ ମୋର ପ୍ରୟାସ ଟିଭି ମାଧ୍ୟମରେ ଅନୁରୋଧ, ସେ ପିଲା ଦୁଇ ଜଣଙ୍କୁ ଏବଂ ତା ମାଆକୁ କେମିତି ପ୍ରପର୍ ଟ୍ରିଟମେଣ୍ଟ କରାଯିବ ଟିକେ ଦୃଷ୍ଟି ଦେଲେ ଆମେ ଉପକୃତ ହେବୁ। ଏକ ଭଙ୍ଗା ନୂଆଣିଆ ଚାଳ ଘରେ ଦୁଇ ପାଗଳ ପୁଅ ଓ ସ୍ତ୍ରୀଙ୍କ ସହ ରୁହନ୍ତି ହରେକୃଷ୍ଣ। ଗୋଟେ ପଟେ ଦୁଇ ପାଗଳ ପୁଅ ରହୁଥିବା ବେଳେ ଆଉ ଗୋଟେ ବଖରାରେ ପାଳନ କରିଥିବା ଛେଳି ସହ ହରେକୃଷ୍ଣ ଓ ତାଙ୍କ ସ୍ତ୍ରୀ ରୁହନ୍ତି। ଏହି ପରିବାରକୁ ସରକାରୀ ସହଯୋଗ ବାବଦରେ ରାସନ କାର୍ଡ ଭତ୍ତା ଯୋଗାଇ ଦିଆଯାଇଥିବା ବେଳେ କିଛିଦିନ ହେବ ତାଙ୍କୁ ଏକ ଆବାସ ମିଳିଥିବା ନେଇ ଆଳି ବିଡିଓ ଦ୍ୱିବେନ୍ଦୁ ଦାସ କହିଛନ୍ତି। ବ୍ଲକ ସାମାଜିକ ସୁରକ୍ଷା ବିଭାଗର ତଦନ୍ତ ପରେ ଆଉ ଯାହା କିଛି ସହାୟତାର ବ୍ୟବସ୍ଥା ଥିବ ତାହା ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତାଙ୍କର ଦୁଇ ପୁଅ ମାନସିକ ବିକୃତ ବୋଲି ଆମେ ଖବର ପାଇଛୁ କାଲି, ଏବଂ ଆମର ସାମାଜିକ ସୁରକ୍ଷା ଅଫିସରଙ୍କୁ ସେଥିପାଇଁ ଦାୟିତ୍ୱ ଦିଆହେଇଛି। ସେ ଯାଇ ଫିଲ୍ଡ ଇନକ୍ୱାରି କରି ଆସିଲା ପରେ ଆମେ ତାଙ୍କର ଯାହା ସରକାରୀ ସାହାଯ୍ୟ ସେ ପ୍ରାପ୍ତି ହେବ ଆମେ ତାଙ୍କୁ ସରକାରୀ ସାହାଯ୍ୟ କରୁ। ସ୍ତ୍ରୀ ମଧ୍ୟ ପାଗଳ ଭଙ୍ଗା ଘରେ ରହୁଛନ୍ତି? ନାଇଁ, ସେ ଯେଉଁ ହରେକୃଷ୍ଣ ନାୟକ ତାଙ୍କର ରାସନ କାର୍ଡ଼ ଅଛି, ସେ ମଧ୍ୟ ଭତ୍ତା ପାଉଛନ୍ତି, ତାଙ୍କୁ ଗୋଟେ ଇନ୍ଦିରା ଆବାସ ଯୋଗାଇ ଦିଆହେଇଛି। କିନ୍ତୁ ଯେହେତୁ ତାଙ୍କ ସ୍ତ୍ରୀ ମଧ୍ୟ ମାନସିକ ବିକୃତ, ସେଇଟା ଆମର ସୋସିଆଲ ସିକ୍ୟୁରିଟି ଅଫିସର ଦେଖି ଆସିଲା ପରେ ଆମେ ଯାହା ତାଙ୍କର ସାହାଯ୍ୟ ହେବ ଆମେ ନିଶ୍ଚିତ କରିବୁ। ଏଭଳି ପରିବାର ପାଇଁ କେବଳ ସରକାରୀ ସହଯୋଗ ଯଥେଷ୍ଟ ନୁହେଁ, ସାଧାରଣ ଜନସାଧାରଣ ଏଥିପାଇଁ ଆଗେଇ ଆସିବା ଦରକାର। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏଭଳି ଲୋକମାନଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆଳିରୁ ବନମାଳୀ ସେନାପତିଙ୍କ ରିପୋର୍ଟ, ପ୍ରୟାସ ଟିଭି। ସାରା ଦେଶରେ କରୋନା ମହାମାରୀର ଚିନ୍ତାର କାରଣ ପାଲଟିଥିବାରୁ ଏବେ ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି। ରାଜ୍ୟରେ ପ୍ରବାସୀ ଫେରନ୍ତାଙ୍କୁ ନେଇ ଏବେ ଚିନ୍ତାରେ ପ୍ରଶାସନ। ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। କରୋନା ଯୋଗୁଁ ପୁରୀକୁ ବାହାର ଜିଲ୍ଲାର ଲୋକଙ୍କୁ ପୁରୀ ମଧ୍ୟକୁ ପ୍ରବେଶ ମନା କରାଯାଇଥିବା ବେଳେ ବର୍ତ୍ତମାନ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ 5ଟି ଟିମ୍ ଗଠନ କରାଯାଇ ବିଭିନ୍ନ ୱାର୍ଡ ଏବଂ ସାହି ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏହି ଟିମ୍ରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସର୍ଭେ କରୁଛନ୍ତି। ଆମର ପ୍ରତ୍ୟେକ ଘର ପୁରୀ ଜିଲ୍ଲାର ଏ ପୁରୀ ଟାଉନ୍ର 32ଟା ୱାର୍ଡ ସର୍ଭେ ଚାଲିଛି। ପ୍ରତ୍ୟେକ ଦିନ ସର୍ଭେ କରାହେଉଛି, ପ୍ରତି ଘର ବି ସର୍ଭେ କରାହେଉଛି। ସିମ୍ପ୍ଟୋମାଟିକେସ୍ ଆମେ ଯେମିତି ଥଣ୍ଡା, ଜ୍ୱର, କାଶ, କଫ ଏଗୁଡ଼ା ଆମେ ସବୁଦିନ ତାଙ୍କୁ ଚେକ୍ କରୁଛୁ। ତା ସହିତ ବାହାରୁ କେଉଁମାନେ ଆସିଛନ୍ତି କି ଆସିବାକୁ ଚାହୁଁଛି ସେଇ ଟାଇପ୍, ହାଇ ରିସ୍କ ଯେମିତି ଡାଇବେଟିସ୍, ବ୍ଲଡ଼୍ ପ୍ରେସର୍ କି ହାର୍ଟ ପେସେଣ୍ଟ, ଆଜମା, କ୍ୟାନ୍ସର ସେଗୁଡ଼ା ବି ଆମେ ଡିଟେକ୍ଟ କରୁଛୁ। ଯେଉଁଟା ସିମ୍ପ୍ଟୋମାଟିକେସ୍ ଥଣ୍ଡା, ଜ୍ୱର, କାଶ, କଫ ସେମାନଙ୍କୁ ଆମେ ଆମର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠିକି ଆମେ ତାଙ୍କୁ ପଠାଉଛୁ। ମାନେ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କୁ କହୁଛୁ ମାସ୍କ ପିନ୍ଧିବା ପାଇଁ। ବାହାରେ କେହି ପାନ ଛପ ପକାଇବେନି, ପାନ ଛପ ବାହାରେ କେହି ପକାଇବେନି, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ତା ସହିତ ମାନେ ଗୋଟେ ଜାଗାରେ 5ରୁ ଅଧିକ ଲୋକ ଗ୍ୟାଦରିଂ ହେବେନି, ଆଉ ପ୍ରତି 20 ସେକେଣ୍ଡ ପାଇଁ ହାତ ବାରମ୍ବାର ହାତ ଧୋଇବେ। 3 ନମ୍ବର ୱାର୍ଡ଼ରେ ସର୍ଭେ ଚାଲିଛି, ଆଉ ଯେଉଁ ଆମକୁ ଯେଉଁ ଫର୍ମା ଦେଇଛନ୍ତି ସେଥିରେ ସବୁ ସମସ୍ତଙ୍କର ଘରର ମେମ୍ବରଙ୍କ ନାଁ ଲେଖିବାକୁ କହିଛନ୍ତି, ତାଙ୍କ ପରିବାରଙ୍କ ନାଁ, କାହାର ବ୍ଲଡ଼୍ ପ୍ରେସର, ଡାଇବେଟିସ୍ ଅଛି କି ନାହିଁ ବୁଝାଉଛି, ଆଉ କିଏ ବାହାରୁ ଆସିଛନ୍ତି, କିଏ ବାହାରୁ ନାହିଁ, କିଏ ବାହାରେ ଅପରିଷ୍କାର କରନି, ଆମେ ଏଇ ହିଁ ବୁଝାଉଛୁ। ତାଙ୍କର ଟିମ୍ ଅନୁସାରେ ଆମେ ଗୋଟିଏ ଟିମ୍ରେ 4 ଜଣ ବୁଲୁଛୁ, 8ଟାରୁ 2ଟା ଯାଏଁ ଆମେ ବୁଲିଥାଉଛୁ। ଭଲ ହେଲା, ଘରେ ଘରେ ବୁଲିକିରି ଏମାନେ ସବୁ କରୁଛନ୍ତି। ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ତମର ଆଶା ଦିଦି ଅଛନ୍ତି, ଆଉ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଉ ସ୍ୱେଚ୍ଛାସେବୀ ଅଛନ୍ତି, ଆଉ ମେଡ଼ିକାଲର ଷ୍ଟାଫ୍ ମାନେ ବି ଅଛନ୍ତି। ଏଇଟା ଭଲ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଏବେ ଘରେ ଘରେ ବୁଲିକିରି ଏଠି ଜଣାପଡ଼ୁଛି କରୋନାର ଯେଉଁ ବର୍ତ୍ତମାନ ଭୟାବହ ଅଛି, ଏଇ ଡୋର୍ ଟୁ ଡୋର୍ ଯେଉଁ କରାହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର, ଏକୁ ଆମେ ସମସ୍ତେ ସମର୍ଥନ କରିବା କଥା। ସ୍ୱତଃପ୍ରବୃତ ଭାବେ ସମସ୍ତେ ପୁରୀର ଯେତେ ବାସିନ୍ଦା ଅଛନ୍ତି, ବସ୍ତି ବାସିନ୍ଦା ହୁଅନ୍ତୁ କି ସାହି ଗଳି କେନ୍ଦ୍ର ଲୋକ ହୁଅନ୍ତୁ, ଭଡ଼ାଟିଆ ଉପରେ ସମସ୍ତେ ଯେତେ ଲୋକ ପୁରୀରେ ଅଛନ୍ତି ଜଗନ୍ନାଥ ଧାମରେ,
ଏବେ ସମୟ ହୋଇଯାଇଛି ଏକ ବିରତିର, ବିରତି ପରେ ଅନ୍ୟାନ୍ୟ ଖବର। ଅମୃତ ଦୁନିଆ ସତ୍ୟ ପଢ଼ନ୍ତୁ, ସଠିକ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ। ତାଜଗୀ କା ଏହସାସ ଅପନେ ହୋଠୋ ସେ ରୂହ ତକ ଅମୃତ ୱାଟର ୱିଥ୍ ଆର ମିନେରାଲ୍ସ ପ୍ୟାସ ଜରୁରୀ ହେ। अमृत टोन मिल्क कैल्शियम रो शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट, हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। ताजगी का एहसास अपने होठों से रूह तक अमृत वाटर विद आर मिनरल्स प्यास जरूरी है। अमृत टोन मिल्क कैल्शियम रो शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट, हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। ବିରତି ପରେ ଆପଣଙ୍କୁ ସ୍ୱାଗତ। ପୁରୀରେ କଡ଼ାକଡ଼ି ହେଲା ମାସ୍କ ଚେକିଂ। କରୋନା ମହାମାରୀ ବର୍ତ୍ତମାନ ସାରା ରାଜ୍ୟରେ ଅଣାୟତ ହେବାରେ ଲାଗିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତାରେ ରାଜ୍ୟ ସରକାର। ଲୋକଙ୍କୁ ସଚେତନ କରିବା ସହ ଅତ୍ୟାବଶ୍ୟକୀୟ କାମ ନଥିଲେ ବାହାରକୁ ନ ବାହାରିବା ଲାଗି ମାଇକ୍ ଯୋଗେ କରାଯାଉଛି ପ୍ରଚାର। ହେଲେ କିଛି ଅମାନିଆଙ୍କ ପାଇଁ କଡ଼ାକଡ଼ି ହେଲା ଆଇନ ଏବଂ ବିନା ମାସ୍କ ଓ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ପଡ଼ିବ ଫାଇନ। ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ମାର୍କେଟ ଛକ ନିକଟରେ ଚାଲିଥିଲା ମାସ୍କ ଚେକିଂ। ଯେଉଁ ବ୍ୟକ୍ତି ମାସ୍କ ପରିଧାନ କରିନଥିବେ ତାଙ୍କଠାରୁ ଆଦାୟ ହେଉଛି ଜୋରିମାନା। ଏହି ଚେକିଂରେ ପୁରୀ ପୌରପାଳିକା ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଚାଲିଥିଲା ଚେକିଂ ଏବଂ ଆହୁରି 5ଟି ଟିମ୍ ଗଠନ କରାଯାଇ ପୁରୀର ବିଭିନ୍ନ ସ୍ଥାନରେ ଚାଲିଛି କଡ଼ାକଡ଼ି ମାସ୍କ ଚେକିଂ। ମୁଁ ଚାହୁଁଛି ଆଜ୍ଞା ମୋର ଯେଉଁ 200 ଫାଇନ୍ କନସେସନ କିଛି କରାଯାଏ, ତା ଦେହରୁ କିଛି କଟ। ମୁଁ ଆଜ୍ଞା ମେଡିକାଲ ଯାଉଥିଲି ଛୁଆର ନମ୍ବରିଂ କରିକି ଭ୍ୟାକ୍ସିନେସନ ନିମୋନିଆ ଭ୍ୟାକ୍ସିନ ଦେବା ପାଇଁକା। ବର୍ତ୍ତମାନ ତା ଦେହରୁ ମୋର 200 ମୁଁ ଫାଇନ୍ ଦେଇସାରିଲିଣି। ବର୍ତ୍ତମାନ ରୋଜଗାର ମୋର କିଛି ନାହିଁ, 4 ମାସ ହେଲାଣି ଘରେ ବସିଲୁଣି।
ରୋଜଗାର ମୋର ଜିରୋ, ମୁଁ ପଇସା କେଉଁଠୁ ଆଣିବି? କ୍ରାଇମ୍ କରିବି କି ନା ମୋତେ କ୍ରାଇମ୍ କରିବା ପାଇଁ ବାଧ୍ୟତା କରାହେଉଛି ଯେ କ୍ରାଇମ୍ କର, ପଇସା ଆଣ ବୋଲି? ମାସ୍କ ଆଜ୍ଞା ମୁଁ ପିନ୍ଧିଥିଲି, ମାସ୍କ ମୋର ଡେଉଁଛି ଢିଲା, ମାସ୍କ ତଳକୁ ଖସି ଯାଇଥିଲା, ବାଟରୁ ରୋକିକିରି ମୋତେ କହିଲେ, ମୁଁ ମାସ୍କ ପିନ୍ଧିଲା ଅବସ୍ଥାରେ ଥିଲି, ମାସ୍କଟା ଏହିପରି ଖସି ଯାଇଥିଲା, ଖସି ଯିବାରୁ ମୋତେ ଆଣିକି ଡାକିକି କହିଲେ 200 ଟଙ୍କା ଫାଇନ୍ ଦିଅନ୍ତୁ। ସାର୍ଙ୍କୁ କହିଲା କ'ଣ, ସାର୍ ବି ଶୁଣିବା ପାଇଁ ନାରାଜ ବର୍ତ୍ତମାନ ସେଠି, ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲେ, ଏଇଠି ବି ବହୁତ ରିକ୍ୱେଷ୍ଟ କଲେ ମୋତେ କନ୍ସେସନ୍ କିଛି କରାଯାଉ ବୋଲି। ଆଟଲିଷ୍ଟ ୱାର୍ଣ୍ଣିଂ ଦେଇକି ପ୍ରଥମ ଦିନ ଛାଡ଼ିବା କଥା, ଯେହେତୁ ଷ୍ଟ୍ରିକ୍ଟ କରାଯାଉଛି ୱାର୍ଣ୍ଣିଂ ଦେଇକି ଛାଡ଼ିବା କଥା। ସବୁ ଅଚାନକ ସଡନ୍ଲି ଫାଇନ୍ ଲଗିବା, 4 ମାସ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ହ୍ୟାପିନିଙ୍ଗ ହେଉଛି ପୁରୀ ସହର ଭିତରେ, 4 ମାସ 5 ମାସ ଲକଡାଉନ୍ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ହ୍ୟାପିନିଙ୍ଗ ହେଇଯାଏ। ପ୍ରଥମ ଥର ଯଦି ଗୋଟେ ଲୋକଟାକୁ ଶୁଳିରେ ଚଢ଼େଇ ଦେବା, ଗୋଟେ ଲୋକ ଅଟୋମେଟିକଲି ଶୁଳିରେ ହିଁ ଚଢ଼ିଯିବ। ଆପଣ ତମେ ଜାଣିଥିବେ ପୁରୀ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାହୁଡ଼ା ଯାତ୍ରା ପରେ ପରେ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ପୁରୀ ସହରରେ ସମସ୍ତ ପାଖାପାଖି 5ଟା ଟିମ୍ ଗଠନ ହେଇଛି, ଏନ୍ଫୋର୍ସମେଣ୍ଟ ଟିମ୍, ଯାହାକି ସବୁ ଗଳିକନ୍ଦିର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଚେକିଂ, ତା ଅନ୍ୟାନ୍ୟ କୋଭିଡ଼ ରିଲେଟେଡ଼ ଯେଉଁ ଜିନିଷ ସବୁ ରହିଛି ତାକୁ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି। ଆମେ ତା ସଚେତନତା ମଧ୍ୟ ଆମେ କରିଥିଲୁ, ତାପରେ ଆମେ ପଦକ୍ଷେପ ନେଇଛୁ, କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ତେଣୁ ଯେଉଁମାନେ ଆଇନର ଉଲ୍ଲଙ୍ଘନ କରାଯାଉଛି, ଯେଉଁମାନେ ଆଇନ ଉଲ୍ଲଙ୍ଘନ କରୁଛନ୍ତି ତାଙ୍କୁ ନିୟମ ଅନୁଯାୟୀ ତାଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ବର୍ତ୍ତମାନ ପ୍ରାୟ ସବୁଦିନ ଚାଲିବ, ଆଉ ସବୁଦିନ ସବୁ ସମୟରେ କହିଲେ ଅତ୍ୟୁକ୍ତ ହେବ ନାହିଁ। 5ଟା ଟିମ୍ ଗଠନ କରାଯାଇଛି, ସବୁ ସମୟରେ ସେମାନେ ପୁରୀ ସହର ଗଳିକନ୍ଦି ବୁଲୁଛନ୍ତି, ତେଣୁ ସେମାନଙ୍କ ଯେଉଁମାନେ ଆଇନର ଉଲ୍ଲଙ୍ଘନ କରୁଥିବେ ସେମାନଙ୍କ ପାଖରୁ ଫାଇନ୍ ପାଇବେ। ସର୍ବନିମ୍ନ ନାହିଁ, ଯେଉଁମାନେ ସରକାରୀ ନିୟମ, ଯେଉଁ ସରକାର ନିୟମ କରିଛନ୍ତି 5 ଟଙ୍କା, ଯଦି ମାସ୍କ ଚେକିଂ ମାସ୍କ ରୁଲ୍ ଭାଇଲେସନ୍ କରିବେ 5 ଟଙ୍କା ଜରିମାନା କରାଯିବ। ତାଛଡ଼ା ଅନ୍ୟାନ୍ୟ ଯାହା ନିୟମ ଅଛି ସେହି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ଆଇନସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କୋର୍ଟ ଓ ନିମାପଡ଼ା କୋର୍ଟରେ ଏକ ଜିଲ୍ଲାସ୍ତରୀୟ ଅଣୁ ଲୋକ ଅଦାଲତ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ପାଳନ କରାଯାଇଥିଲା। ଏହି ଲୋକ ଅଦାଲତରେ କେବଳ ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ବିବାଦରେ ଆପୋଷ ବୁଝାମଣାରେ ସମାଧାନ କରାଯାଇ କ୍ଷତିପୂରଣ ଆଦାୟ କରାଯାଇଥିଲା। ପୁରୀ ଜିଲ୍ଲା କୋର୍ଟରେ ଜିଲ୍ଲା ଓ ଦୌରା ଜଜ୍, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍, ତୃତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଏହି ଲୋକ ଅଦାଲତରେ ଅଂଶଗ୍ରହଣ କରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କର COVID-19 ନିର୍ଦ୍ଦେଶନାମା ପାଳନ କରାଯାଇ ସମସ୍ତ ବିବାଦଗୁଡ଼ିକ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବିଚାର କରାଯାଇଥିଲା। ସାମାଜିକ ଦୂରତା ସହିତ ମାସ୍କ ପରିଧାନ କରି ଏବଂ ହାତ ସାବୁନରେ ଧୋଇ ଦାବିଦାର ଏବଂ ଆଇନଜୀବୀମାନେ ଏହି ଲୋକ ଅଦାଲତରେ ଅଂଶଗ୍ରହଣ କରିଥିଲେ। ଏହି ଲୋକ ଅଦାଲତରେ ସର୍ବମୋଟ 34 ବିବାଦର ସମାଧାନ କରାଯାଇଥିଲା ଏବଂ 1,19,60,000 ଟଙ୍କା କ୍ଷତିପୂରଣ ଆଦାୟ କରାଯାଇଥିଲା। ଏହି ଲୋକ ଅଦାଲତକୁ ଜିଲ୍ଲା ଓ ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ ଏବଂ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସୁରେଶ ପ୍ରଧାନ, ଶୁଭଶ୍ରୀ ତ୍ରିପାଠୀ ଅଂଶଗ୍ରହଣ କରିଥିଲେ। ସିଭିଲ କୋର୍ଟ ରେଜିଷ୍ଟ୍ରାର ଅରୁଣ କୁମାର ପଟ୍ଟନାୟକ ଏବଂ ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ଏବଂ ପ୍ରାଧିକରଣର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। COVID-19 ନିୟମ ଭଙ୍ଗ କରିଥିବା ଅଭିଯୋଗରେ ଆଜି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ଇନ୍ଚାର୍ଜ ଡକ୍ଟର ବିରଜାଶଙ୍କ ରଥଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ସତ୍ୟବାଦୀ ସ୍ଥିତ ଗୋପୀନାଥ ନର୍ସିଂ ହୋମ୍ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ନର୍ସିଂହୋମ୍ କର୍ତ୍ତୃପକ୍ଷ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ପାରିନଥିଲେ। ଗତ 6 ତାରିଖରେ ଉକ୍ତ ନର୍ସିଂହୋମ୍ରେ ସ୍ୱାସ୍ଥ୍ୟ ବିଭାଗର କରୋନା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଉଲ୍ଲଙ୍ଘନ କରି ଜଣେ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଏହାଦ୍ୱାରା ନର୍ସିଂ ହୋମ୍ କର୍ମଚାରୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଆଜି ପ୍ରଶାସନ ଦ୍ୱାରା ଏହି ନର୍ସିଂ ହୋମ୍କୁ ସିଲ୍ କରିବା ସହ ଏହି ନର୍ସିଂ ହୋମ୍ ପରିଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ସମ୍ବନ୍ଧରେ ଯାଞ୍ଚ ଦଳ ତରଫରୁ ସ୍ଥାନୀୟ ଥାନାରେ ଏକ ଏତଲା ଦିଆଯାଇଛି। ସମସ୍ତ ଷ୍ଟାଫ୍ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଜାରି ରଖି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଉଛି। ନର୍ସିଂହୋମ୍ ସିଲ୍ ବେଳେ ସତ୍ୟବାଦୀ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସ୍ଥାନୀୟ ଜୟପୁର ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
କଟକରେ କରୋନା ସଂକ୍ରମଣ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଆଜି ପୂର୍ବାହ୍ନରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ସହରର ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର, ଶିଶୁ ଭବନ, ସିଟି ହସ୍ପିଟାଲ ମାନଙ୍କଠାରେ ଜୀବାଣୁନାଶକ ପାଇଁ ସାନିଟାଇଜର ଏବଂ ସଫେଇ କାର୍ଯ୍ୟ କରାଯାଇଛି। ଅଗ୍ନିଶମ ବିଭାଗର 6 ଗାଡ଼ି ବ୍ୟବହାର କରାଯାଇ ତାଙ୍କର କର୍ମଚାରୀମାନଙ୍କ ଦ୍ୱାରା ସମସ୍ତ ହସ୍ପିଟାଲ ପରିସର ଓ ରାସ୍ତାଗୁଡ଼ିକରେ ଏହି ସଫେଇ ଓ ଜୀବାଣୁନାଶକ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ଅଗ୍ନିଶମ ସେବାର ମହାନିର୍ଦ୍ଦେଶକ ଓ ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ସିବି ଅଧୀକ୍ଷକ ଡକ୍ଟର ଅର୍ଣ୍ଣଦା ପଟ୍ଟନାୟକ, ଏସ୍ସିବି ପ୍ରଶାସନିକ ଅଧିକାରୀ କଳ୍ପତର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ କୁମାର ଷଡ଼ଙ୍ଗୀ, ସହକାରୀ ଅଗ୍ନିଶମ ଅଧିକାରୀ ଅଗ୍ନି କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏହି କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ଦେଇଥିଲେ। କଟକରୁ ପ୍ରସନ୍ନ କୁମାର ରାୟଙ୍କ ରିପୋର୍ଟ, ପ୍ରୟାସ ଟିଭି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିବା ରଞ୍ଜନ କୁମାର ଦାସଙ୍କ ପ୍ରତି ଅବିଚାର ନେଇ ଶୁଣୁନାହାନ୍ତି ଧର୍ମଶାଳା ବ୍ଲକ। ଏଠାରେ କରୋନା ଡରରେ କେହି ଏହି ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ରହିବାକୁ ରାଜି ହେଉନଥିବା ବେଳେ ରଞ୍ଜନ ଏହି କାର୍ଯ୍ୟ କରି ସଙ୍ଗରୋଧ କେନ୍ଦ୍ରରେ ରହି ପ୍ରବାସୀଙ୍କ ଯତ୍ନ ନେବା ସହ ସେବା କରିଥିଲେ। ସେମାନଙ୍କ ଖାଦ୍ୟ ବାବଦରେ ମଧ୍ୟ ବ୍ୟାପକ ଅର୍ଥ ବ୍ୟୟ କଲେ, ହେଲେ ଏ ବାବଦର ଖର୍ଚ୍ଚ ଅର୍ଥ ରଞ୍ଜନଙ୍କୁ ପ୍ରଦାନ କରୁନାହାନ୍ତି ବୃନ୍ଦାଦେଇପୁର ପଞ୍ଚାୟତର ପିଓ ତଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ପାଣ୍ଡବ ସାମଲ। ଏହି ଅର୍ଥ ମାଗିଲେ ଓଲଟା ରଞ୍ଜନଙ୍କୁ ଥାନାରେ ପୁରାଇ ଦେବାର ଧମକ ଦେଉଛନ୍ତି। ଏନେଇ ରଞ୍ଜନ ଧର୍ମଶାଳା ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ଜେନାପୁର ଥାନାରେ ମଧ୍ୟ ପିଓ ପାଣ୍ଡବ ସାମଲଙ୍କ କାର୍ଯ୍ୟକୁ ନେଇ ଜେନାପୁର ଥାନାରେ ଏତଲା ପ୍ରଦାନ କରିଥିଲେ। ଧର୍ମଶାଳା ବିଡିଓ ଏଥିନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଏତଲା ହୋଇପାରିବ ନାହିଁ ବୋଲି ସିଧା ସିଧା ମନା କରି ଦେଇଥିଲେ ଜେନାପୁର ଥାନା ଅଧିକାରୀ। ଏପରି ପୋଲିସକୁ ପଚାରି ତୁମେ କଣ ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଖାଇବାକୁ ଦେଉଥିଲ ବୋଲି ଓଲଟା ପଚାରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ରଞ୍ଜନ ବିଜୁ ପରିବାର ଜଣେ ଜୀବନବ୍ୟାପୀ ସମର୍ଥକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଗତ। ଦେଶରେ ରଞ୍ଜନ ମଧ୍ୟ ପଞ୍ଚାୟତ ଛାତ୍ର ଜନତାର ସଭାପତି ଥିଲେ। ରଞ୍ଜନଙ୍କୁ ନିଜର ପ୍ରାପ୍ୟ ନ ମିଳିବା ନେଇ ସେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିନେଇ ଧର୍ମଶାଳା ବ୍ଲକ ଏବଂ ପୋଲିସକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯିବାର ଗୋଟିଏ ସପ୍ତାହ ବିତିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶକୁ ଚାପି ଦେଉଛନ୍ତି ଧର୍ମଶାଳା ବିଡିଓ ଏବଂ ଜେନାପୁର ପୋଲିସ। ଯାଜପୁରରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାସ ଟିଭି। ମାନେ ପଞ୍ଚାୟତର କୌଣସି ଲୋକ ରାଜି ହେଲେଣି ରହିବା ପାଇଁ କରୋନା ଭୟରେ ଆମକୁ ରୋଗ ହୋଇଯିବେ ମରିଯିବୁ, ତେଣୁ ମୁଁ ଗୋଟେ ଆଜ୍ଞା ବିଜୁ ବାବୁଙ୍କ ଲୋକ ହିସାବରେ ମୁଁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜ୍ଞା ଛାତ୍ର ଜନ ସଭାପତି ଥିଲି ପଞ୍ଚାୟତର, ସେଦିନ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଆଜ୍ଞା ତାଙ୍କ ପୁଅ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗୋଟେ ମାନବ ଧର୍ମକୁ ଆଜ୍ଞା ଗୋଟେ ଭଗବାନଙ୍କ ସେବା ଭାବିକି ଆଜ୍ଞା ମୁଁ May 10 ଆଜି ପର୍ଯ୍ୟନ୍ତ ମୁଁ ନିର୍ଦ୍ଦେଶନା ଭାବେ ସରକାରଙ୍କ ସବୁ ନିୟମକାନୁନ ଅନୁସାରେ କାମ କରୁଛି, 24 ଘଣ୍ଟା ଡ୍ୟୁଟି ଆଜ୍ଞା କରୁଛି। ମଟର ପାଣି କେଉଁଠୁ ଆରମ୍ଭ କରିକି ଯେଉଁ ପ୍ରବାସୀ ଭାଇମାନଙ୍କର ଖାଇବା ପିଇବା ଭଲ ମନ୍ଦ ମୁଁ ଦିନରେ ସବୁ ଆଜ୍ଞା ଆସୁଛି, କିନ୍ତୁ ଗୋଟେ ଦୁଃଖର ବିଷୟ ଆଜ୍ଞା 2 ମାସ 3 ମାସ ଡ୍ୟୁଟି ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମିଳିନି। ସେ ଶ୍ରମିକ ଭାଇମାନଙ୍କର ଖାଇବା ଚିକେନ, ମାଛ, ପନିପରିବା ଇତ୍ୟାଦି ସବୁ ନିଜେ କିଣିକି ଆଣି ନିଜେ ରୋଷେଇ କରିକି ଦିଏ। ଏବେ ତ ସମୟ ହୋଇଯାଇଛି, ଆଜି ପାଇଁ ଖବର ଏତିକି। ଆମର ପ୍ରୟାସ ଆପଣଙ୍କ ନିକଟରେ ସତ୍ୟ ଖବର ସଠିକ୍ ଟାଇମ୍ରେ ପହଞ୍ଚାଇବା। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।